ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଫଗୁଣ ମାସର ଦୋଳର ଜାତ, ତାପରେ ବିରାଜି ଆସେ ଚୈତ। ଚୈତ ମାସର ସମସ୍ତ କୀର୍ତ୍ତି, ପଣା ସଂକ୍ରାନ୍ତିରେ ହୁଅଇତି। ନୂଆ ବରଷର ହୁଏ ଆରମ୍ଭ, ଓଡ଼ିଆ ଦେଖାଏ ନିଜସ୍ୱ ଦମ୍ଭ। ପଣା ସଂକ୍ରାନ୍ତିର ବଡ଼ ମହତ, ଅଭଡ଼ା ପାଣିରେ ହେଉରେ ବ୍ରତ। ଦେବୀଙ୍କ କୃପାରୁ ଅନେକ ଭକ୍ତ, ଘଣ୍ଟ ପାଟୁଆରେ ଦେଖାନ୍ତି ଶକ୍ତ। ଝାମୁ ଯାତରାରେ ହୁଅନ୍ତି ମେଳି, ଅଗ୍ନିର ସାଥିରେ ଥାଆନ୍ତି ଖେଳି। ଦେବୀଙ୍କ ଆଶିଷେ ହୁଅନ୍ତି ଶକ୍ତ, ଆଶ୍ଚର୍ଯ୍ୟ ହୁଅନ୍ତି ଦେଖିକି ଭକ୍ତ। କୈବର୍ତ୍ତମାନଙ୍କ ଘୋଡ଼ାର ନାଚ, ଆମ ସଂସ୍କୃତିର ଏକ ପାହାଚ। ଛତୁଆ ଚୂନାରେ ହୁଅଇ ପୂଜା, ଓଡ଼ିଆ ନିଅଇ ନିଆରା ମଜା। ଆମ ପରମ୍ପରା ଆମ ସଂସ୍କୃତି, ଉଜ୍ଜୀବିତ ଥାଉ ଦିଅ ଶକତି। ଆମ ପରମ୍ପରା ଆମ ସଂସ୍କୃତି, ଉଜ୍ଜୀବିତ ଥାଉ ଦିଅ ଶକତି। ଜୟ ମା ଶାରଳା।